2 କୋଟି ଯୁବକଙ୍କୁ ଆମେ ଚାକିରି ଦେବୁ, ସିଧାସଳଖ ଭାବେ ନିଯୁକ୍ତି ଦେବୁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଯଦି ବର୍ଷକୁ 2 କୋଟି, 5 ବର୍ଷରେ 10 କୋଟି ଏବଂ ଆନୁପାତିକ ଭାବରେ 36 ଲକ୍ଷ ଓଡ଼ିଆ ଯୁବକ ଯୁବତୀ ବିଭିନ୍ନ କେନ୍ଦ୍ରୀୟ ଅନୁଷ୍ଠାନରେ ନିଯୁକ୍ତି ପାଇବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଇଏ ପ୍ରତିଶ୍ରୁତି ମଧ୍ୟ ଆଜି ପ୍ରତାରଣାରେ ପରିଣତ ହୋଇଛି। ଏ ବିଧାନସଭାର ଉତ୍ତର ଏବଂ କିଛି RTIର ଉତ୍ତରକୁ ଯଦି ଆପଣ ଦେଖିବେ, ରାଜ୍ୟରେ 35 ଲକ୍ଷ ଯୁବକଙ୍କର ନାମ ରେଜିଷ୍ଟ୍ରେସନ ହୋଇଥିଲା ବେଳେ ମୋଟେ 11,000 ଯୁବକଙ୍କୁ ଚାକିରି ଦେବାରେ ସରକାର ସଫଳ ହୋଇଛି। ତେଣୁ ନିଜର ରେକର୍ଡ କାର୍ଡ଼ ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ସରକାର କହିଥିଲେ ଆମେ ଯୁବକମାନଙ୍କୁ ନିଯୁକ୍ତି ଦେବୁ, ସେ କ୍ଷେତ୍ରରେ କ'ଣ କରିଛନ୍ତି। 2017-18 ସୁଦ୍ଧା 85 ଲକ୍ଷ ଲୋକଙ୍କୁ ମୁଦ୍ରା ଋଣ ମାଧ୍ୟମରେ ଏଠି ଆତ୍ମନିଯୁକ୍ତିର ସୁଯୋଗ ଓଡ଼ିଶାରେ ଭାରତ ସରକାର ସୃଷ୍ଟି କରିଛନ୍ତି। 30,48,000 ହିତାଧିକାରୀ ପାଇଥିଲା ବେଳେ ବର୍ତ୍ତମାନ 6,45,265 ଜଣ ରିଫିଲ୍ କରିଛନ୍ତି। ଭାରତବର୍ଷରେ ଏଭଳି ଘୋଟାଲା, ଏଭଳି ଦୁର୍ନୀତି, ଏଭଳି ମିଛ ବୋଧ ହୁଏ କେହି ଶୁଣିନଥିଲେ କି ଜାଣିନଥିଲେ। ଓଡ଼ିଶାରେ ଯଦି 37 ଲକ୍ଷ ଗରିବ ମହିଳା ଆଖିରୁ ଲୁହ ପୋଛିଲେ ଏବଂ ତାଙ୍କର ଦୈନନ୍ଦିନ ଗୁଜୁରାଣ ମେଣ୍ଟେଇଲା, ତାଙ୍କୁ ଭାରତ ସରକାର ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀଙ୍କର ବିଭାଗ ଗ୍ୟାସ୍ ପହଞ୍ଚେଇଲା, ଆଙ୍କୁ ଭଲ ଲାଗୁନି, ଆଙ୍କୁ ବାଧୁଛି, ଇଏ କହୁଛନ୍ତି କାହିଁକି ସେ ରିଫିଲିଂ କରିପାରିଲା ନାହିଁ, କେତେ ରିଫିଲିଂ କରିଛି ଆପଣ ନିଜେ ଦେଖିଛନ୍ତି। ଯଦି ଆହୁରି ରିଫିଲିଂ କଥା ଆପଣ ଭାବୁଥିଲେ, ତାକୁ ସେତିକି ସକ୍ଷମ ଆପଣ କରିପାରିଲେନି 19 ବର୍ଷ ଭିତରେ ଯେ ସିଏ ଆପଣଙ୍କର ରିଫିଲିଂ କରିପାରିଥାନ୍ତା? ଇଏ ତ ହେଉଛି ଆପଣଙ୍କର ବାସ୍ତବ ଚିତ୍ର।